କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ସଂଘର ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ରେଞ୍ଜ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ସଂଘ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କର୍ମଚାରୀମାନଙ୍କ ଦରମା ବୃଦ୍ଧି, ସାମାଜିକ ସୁରକ୍ଷା, କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, କେନ୍ଦୁପତ୍ରରୁ GST ପ୍ରତ୍ୟାହାର ଆଦି ଦାବି ନେଇ ଏହି ଅବରୋଧ ହୋଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ରୁଷିଆ ଥିଲା କାଟିଦେଲେ, ତାପରେ ଆମର ଫଡ଼ି ମାନକେ ଯେନ୍ଟାକି କମ୍ପିଟିସନ ହେଉଛେ ସେଟା କାଟିଦେଲେ, ତାପରେ ଆମର ସେକ୍ସନ କଟିଗଲା, ଆମର ଦରମା କାଟବାର୍ ଲାଗି ବି ସେମାନେ ଚାହୁଁଛନ୍ ଯେ ଡେଲି 140 ଟଙ୍କା କାଟମୁ ବୋଲି ସେମାନେ କହୁଛନ୍, ନେଇ କାଟବାର୍ ତାଲି କହୁଛନ୍। ରେଞ୍ଜ ବି କାଟିଦେଲେ ନ, 22ଟା ରେଞ୍ଜ କାଟିଦେଲେ ନ, ଆରୁ ଟାଇମ୍ ପଡ଼ିଲେ ତମର ରେଞ୍ଜ ମାନେ ବି କମ୍ ଫଡ଼ି ଯେନ୍ଟା କମ୍ ବସ୍ତା ହେଉଛେ ସେଟାକେ କାଟିଦେମୁ ବୋଲି ସମସ୍ତେ ଏଇଟା କହୁଛନ୍। ସେ PCCF କହୁଛନ୍, ଅନ୍ୟ କିଏ ନି କହିବା, PCCF କହୁଛନ୍ ଯେ ନାଇଁ ତମର ଦରମା ବି ଅଧା କାଟିଦେମୁ ଆର୍ ତମର ଷ୍ଟାଫ୍କେ କମେଇଦେମି, ଇଟା ଚାଲିଛେ। ଇଟା ନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବା, ଆମେ ଯେନ୍ଟା ଦେବୁ ପୂରଣ ହେବା, ସେଦିନ ଯେ ଆମେ ଗୁଛା କାଟମୁ ନେଲେ କାଟୁ। ସେପରି ନର୍ଲା କେନ୍ଦୁପତ୍ର ରେଞ୍ଜ ଅଫିସ ମଧ୍ୟ ଘେରାଉ ହୋଇଛି। ଓଡ଼ିଶା ଅସ୍ଥାୟୀ କେନ୍ଦୁପତ୍ର କର୍ମଚାରୀ ସଂଘଙ୍କ ଆହ୍ୱାନ କ୍ରମେ ନର୍ଲା କେନ୍ଦୁପତ୍ର ରେଞ୍ଜର ସମସ୍ତ 42ଟି ଫଡ଼ିର ଚେକର, ସର୍କଲ ଚେକର, ମୁନ୍ସି, ଚପ୍ରାସୀଙ୍କ ଉପସ୍ଥିତିରେ ଏହି ଘେରାଉ କରାଯାଇଥିଲା। ସଂଘର କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନେ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଖଣ୍ଡୀୟ ବନାଧିକାରୀ ଭବାନୀପାଟଣା କେନ୍ଦୁପତ୍ର ବନଖଣ୍ଡଙ୍କ ଅନୁପସ୍ଥିତିରେ ଫରେଷ୍ଟର ଶୁଭେନ୍ଦୁ ବିଶିଙ୍କ ଜରିଆରେ 7 ଦଫା ଦାବିପତ୍ର ମୁଖ୍ୟ ବନ ସଂରକ୍ଷକ କେନ୍ଦୁପତ୍ର ଭୁବନେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆମେ ଉଠେ ଫଡ଼ି ବଲ୍ବା କାଁ, ଆମେ ଫଡ଼ି ଦରକାର ହଉ, ଆମେ ଗାଁରେ ପଥର ତୁଲି କରି ଆମେ ଖାଇମୁ, ଆମେ ବାହାର ଦେଶ ଯାଇ ନେଇ ପାରୁ ବୋଲି ପଥର ତୁଲି କରି ଆମକେ ସରକାର ବୋନସ ପଇସା ଗଲା ଦଉଥିଲା, ଆମକେ ଏଇଟା 100 ଟଙ୍କା ଗଲା ଦଉଥିଲା, ଆମେ ମାସେ 15 ଦିନ ଗଲା ଆମେ ଚଲୁଥିନୁ, ଆମେ ଝାଡ଼ ଜଙ୍ଗଲକେ ଯାଇକରି ଆମେ ପଥର ତୁଲୁଥିନୁ, ଆମେ ସେ କାଁ କାମ ସେ ବନ୍ଦ କରିଦେବେ। ବସିଥିମୁ ରାଜନ ଲାଗି ଆସିଲେ ଯେ ଯିମୁ ଘରକେ, ତାଲା ଦେମୁ ଆରୁ ଚାବି ଧରମୁ ଆର୍ ଭାଗମୁ ଅଫିସ୍କେ, ଚାବି ତ ଯିବେ ଘରକେ କାହିଁ ଯିବେ ସେମାନେ, ଆଜ୍ଞା ଆମେ ଧରମୁ ଚାବି ଆର୍ ବସିଥିମୁ। ଏମରାମପୁର ବ୍ଲକ ମଧ୍ୟ ଗୋଟେ ଆମର ମାଇଗ୍ରେସନ ବ୍ଲକ ହିସାବରେ ଚିହ୍ନଟ କରାଯାଇଛେ, ଆର୍ ଲୋକମାନେ ଇନୁ ବାହାରକେ ଯାଇକରି କେନ୍ତା କାମ ନେଇ କରିଯିବେ, ଇନେ ରହିବେ ବୋଲିକରି ଆମେ ସରକାର ବିଭିନ୍ନ ମାଧ୍ୟମରେ ସଚେତନ କରାଯାଉଛେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛେ, କିନ୍ତୁ ପଥର ଗୋଟେ ତୁଲିକରି ଲୋକର ଜୀବିକା ଜୀବନ ବଞ୍ଚୁଥିଲେ ତାକେ ବନ୍ଦ କରାଗଲେ ଇଟା ଗରିବ ଲୋକଙ୍କ ପ୍ରତି ବହୁତ ଅନ୍ୟାୟ ହେଉଛେ। ତେଣୁକରି ପଥର ଫଡ଼ିକେ ସବୁଦିନ ପାଇଁ ମାନେ ପଥର ତୁଲା କାର୍ଯ୍ୟକ୍ରମ ରଖବାର ଲାଗି ଆମେ ସରକାର ଉପରେ ଦାବି କରୁଛୁ। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ସହ ନର୍ଲାରୁ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।